ନମସ୍କାର, ଜୟ ମା ବରୁଣେଇ। ସୋନାଲିକା କିଚେନ୍ ଖୋର୍ଦ୍ଧାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ଭର୍ତ୍ତା କିପରି ବନେଇଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା। ଆମେ ସବୁବେଳେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇଥାଉ। ଏଇଟା ଆଜି ଆମେ ଚିକେନରେ କିପରି ଭର୍ତ୍ତା ବନେଇବା। ମୁଁ 500 ଗ୍ରାମ ବୋନଲେସ୍ ଚିକେନ୍ ଧୋଇ ନେଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଦହି ପକାଇବା। ଅଳ୍ପ ଲେମ୍ବୁ ରସ ଦେବା। ଅଳ୍ପ ସୋରିଷ ତେଲ ଦେଇ ତାକୁ ଆମେ ଏମିତି ମ୍ୟାରିନେଟ୍ ପାଇଁ ଭଲସେ ଗୋଳେଇବା। ଦେଖନ୍ତୁ, ଗୋଳେଇ ଦେଲି। ତାପରେ 15-20 ମିନିଟ୍ ମ୍ୟାରିନେଟ୍ ହେବାକୁ ରଖିଦେବା। ତାପରେ ତାୱା ବସେଇ ଗରମ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ଭାଜିବା। ଏମିତି ଗୋଟି ଗୋଟି କରି ଚିକେନକୁ ଭାଜିବା। ତାପରେ ଆରପଟ ସାଇଡ଼୍ ଓଲଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ନହେଲେ ଚିକେନ୍ ବେଶୀ ଡ୍ରାଏ ହେଇଯିବ। ସବୁ ଚିକେନ୍ ଏମିତି ଫ୍ରାଏ କରିନେଲି। ତାପରେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ପିଆଜକୁ ଚୁନ ଚୁନ କରି କାଟି ଭାଜିବା। ପିଆଜକୁ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତାପରେ ଛୋଟ ଛୋଟ କରି କାଟିଥିବା ରସୁଣ, କଞ୍ଚା ଲଙ୍କା, ଅଦା ପକାଇ ଭଲସେ ଭାଜିବା। ଦେଖନ୍ତୁ, ମସଲା ଟିକେ ଭାଜି ହୋଇଗଲାଣି, ପୁରା ବ୍ରାଉନ୍ କଲର୍ ବି ହୋଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ଗରମ ପାଣି ଦେବା। ମସଲାକୁ ଟିକେ କଷିବା। ତାପରେ 5 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଛାଡ଼ିଦେବା। ତାପରେ ଆମେ କାଜୁକୁ ବତୁରେଇଥିବା। କାଜୁକୁ ମୁଁ ବତୁରେଇ ନେଇଥିଲି, ତାକୁ ବାଟି ପେଷ୍ଟ ବନେଇ ନେବା। ତାପରେ ଫ୍ରାଏ ଚିକେନକୁ ଏମିତି ଛୋଟ ଛୋଟ କରି କାଟିଦେବା। ମସଲା ହୋଇଗଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କାଜୁ ପେଷ୍ଟ ଦେବା। କାଜୁ ପେଷ୍ଟକୁ ମସଲା ସହ ଭଲସେ ମିଶାଇବା। ଦେଖନ୍ତୁ, ମିଶିଗଲା, କେତେ କ୍ରିମି କ୍ରିମି ଦିଶୁଛି। ଏବେ ଫ୍ରାଏ ଚିକେନକୁ ଦେବା। ଏବେ ଆମେ ଫ୍ରେଶ୍ କ୍ରିମ୍ ଦେଇ ଭଲସେ ଘାଣ୍ଟିବା। ଗରମ ମସଲା ଦେବା। ଅଳ୍ପ କସ୍ତୁରୀ ମେଥି ଦେବା। ଗୋଟେ ଚାମଚ ବଟର୍ ଦେବା। ଅଳ୍ପ ଲେମ୍ବୁ ରସ ଦେବା। ତାକୁ ଭଲସେ ଟିକେ ଏମିତି ମିଶାଇବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି। କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ପ୍ରୋସେସ୍ରେ। ଭାତ, ରୁଟି କିମ୍ବା ନାନ୍ ସହ ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ରେସିପି ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।